ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୁଁ ଆଜି କହିବାକୁ ଯାଉଛି କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନାରେ ପଇସା ଅଧା ଲୋକଙ୍କୁ ମିଳିଛି, ଅଧା ଲୋକକୁ ମିଳିନାହିଁ। କାରଣ ହେଉଛି ଓଡ଼ିଶା ସରକାରଙ୍କ ପାଖରେ ପଇସା ହିଁ ନାହିଁ। ଯଦି ପଇସା ଅଛି ତ ଦେଉନାହାନ୍ତି କାହିଁକି? କାରଣ ସେମାନଙ୍କ ପାଖରେ ପଇସା ନାହିଁ। ଦେଖନ୍ତୁ, ଇଲେକ୍ସନ୍ ଆଗରୁ ଥିଲା ବୋଲି ଯାହା ପଇସା ଥିଲା ସବୁ ବାଣ୍ଟି ଦେଲେ। ଏବେ ଯଦି ପଇସା ଅଛି, ସେମାନେ କାହିଁକି ରଖିଛନ୍ତି ଆଉ ଲୋକଙ୍କୁ ପଇସା ଦେଉନାହାନ୍ତି କାହିଁକି? ଭବିଷ୍ୟତରେ ଯଦି ଏମାନେ ଏ କାମ କରିବେ, ତାଙ୍କ ପାର୍ଟିକୁ ଆଉ ଭୋଟ୍ କିଏ ଦେବ? ଆପଣ ଦେବେ? ଦେବେ କି ମୁଁ ପଚାରୁଛି? ନା, କେହି ବି ଦେବେନି। ଯଦି ଭବିଷ୍ୟତରେ ସେମାନେ ଯଦି ଚାହୁଁଥିଲେ ଜଣଙ୍କୁ ପଇସା ଦେବୁ, ଜଣଙ୍କୁ ଦେବୁ ନାହିଁ, କାହିଁକି ଏ କାମ କରୁଥିଲେ? ଯଦି ଦେବାର ଅଛି, ସମସ୍ତଙ୍କୁ ଦେବା କଥା। କାହିଁକି ଦେଉନାହାନ୍ତି? ଆଚ୍ଛା ଆଚ୍ଛା, ଦେଖ ଯାଉନା। ପଇସା ହିଁ ନାହିଁ ସେଥିପାଇଁ। ଦେଖନ୍ତୁ, କେନ୍ଦ୍ର ସରକାର ଯଦି ବି ପଇସା ଦେବେ ଫଣ୍ଡକୁ, ତାହେଲେ ମାଗିଛନ୍ତି ଓଡ଼ିଶା ସରକାର, ଯଦି ଦେବେ ତାହେଲେ ପଇସା ପୁଣି ଯେତେ ଲୋକ ଛାଡ଼ି ହେଇଛନ୍ତି ସେମାନଙ୍କୁ ମିଳିବ। ଆଉ ଥରେ ଯେଉଁମାନେ ପାଇଥିଲେ ସେମାନେ ପାଇବେ କି ନାହିଁ, ସେ ବିଷୟରେ ବି କୌଣସି ଇନଫର୍ମେସନ୍ ନାହିଁ। ଆଉ କଷ୍ଟମର୍ କେୟାର୍କୁ ଫୋନ୍ କଲେ କହୁଛନ୍ତି ସେମାନେ ପଇସା ମିଳିବ କି ନାହିଁ ସେ କଥା କିଛି କହୁନାହାନ୍ତି। ଯଦି ସେ ଅପଡ଼େଟ୍ ଆସିବ, ଆପଣଙ୍କୁ ଜଣେଇବୁ, ସେ କଥା କହୁଛନ୍ତି। ଦେଖନ୍ତୁ, କାଳିଆ ଯୋଜନା ବାହାରିଲା ନାମ ମାତ୍ରଙ୍କୁ ନା, ଅଧା ମାନଙ୍କୁ ମିଳିଲା, ଅଧା ଲୋକଙ୍କୁ ନାହିଁ। ବହୁତ ଲୋକ ଛାଡ଼ିଛନ୍ତି, ଅଧା ଭାଗ ପାଇଛନ୍ତି, ତିନି ଭାଗ ରହିଯାଇଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଭୋଟ ସେଥିପାଇଁ ଯଦି ନରେନ୍ଦ୍ର ମୋଦି ସରକାର ଯଦି ନରେନ୍ଦ୍ର ମୋଦି ସରକାର ପଇସା ଦେବେ ତାହେଲେ ସେଇ ଫଣ୍ଡକୁ, ତାହେଲେ ଆମ ଓଡ଼ିଶାବାସୀ ଯେଉଁମାନେ ଛାଡ଼ିଛନ୍ତି, ଭାଗ ଚାଷୀ, ଯାହା ଚାଷୀ ବି ହଉ, ପଇସା ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପଇସା ଏବେ ବର୍ତ୍ତମାନ ପାଇବେ ନାହିଁ, କାରଣ ବିଳମ୍ବ ହେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ସେୟାର ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ।